ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ମା ନ୍ୟୁଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ମହିଳା ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଦଳର ବାଜିମାତ। ହଁ ଆଜ୍ଞା, ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳ ସପ୍ତମ ଥର ପାଇଁ ଟି-20 ବିଶ୍ୱକପ୍ ଚାମ୍ପିୟନ ହେବାର ଗୌରବ ଲାଭ କରିଛି। ଐତିହାସିକ ଲର୍ଡସ ଷ୍ଟାଡିୟମରେ ଆଜି ଅନୁଷ୍ଠିତ ଫାଇନାଲ ମୁକାବିଲାରେ ଦଳ 7 ୱିକେଟରେ ଆୟୋଜକ ଇଂଲଣ୍ଡକୁ ପରାସ୍ତ କରିଛି। ଇଂଲଣ୍ଡର ଦ୍ୱିତୀୟ ଟାଇଟଲର ଆଶା ଧୂଳିସାତ ହୋଇଯାଇଛି। ପୂର୍ବରୁ ଅଷ୍ଟ୍ରେଲିଆ ଦଳ 2010, 2012, 2014, 2018, 2020 ଏବଂ 2023 ସଂସ୍କରଣରେ ଚାମ୍ପିୟନ ହୋଇଥିଲା। ଆଜି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 4 ୱିକେଟ ହରାଇ 150 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ 17ଟି ବଲ୍ ବାକି ଥାଇ 3 ୱିକେଟ ବିନିମୟରେ ଆବଶ୍ୟକୀୟ ରନ୍ ସଂଗ୍ରହ କରି ନେଇଥିଲା। ଦଳ ପକ୍ଷରୁ ବେଥ୍ ମୁନି 68 ଓ ଫୋଏବ ଲିଚଫିଲ୍ଡ 48 ଏବଂ ଏଲିସ୍ ପେରି ଅପରାଜିତ 13 ରନ୍ କରିଥିଲେ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେବା ଅଷ୍ଟ୍ରେଲିଆ ପାଇଁ ଫଳପ୍ରଦ ହୋଇଥିଲା। 32 ରନ୍ ମଧ୍ୟରେ ଦଳ ଇଂଲଣ୍ଡର ଓପନିଂ ଯୋଡ଼ିକୁ ପ୍ୟାଭିଲିୟନ ପଠାଇବାରେ ସଫଳ ହୋଇଥିଲା। ପେସ୍ ବୋଲର ଲୁସି ହାମିଲ୍ଟନ ଇନିଂସର ଦ୍ୱିତୀୟ ଓଭରରେ ଆମି ଜୋନ୍ସଙ୍କୁ ଓ ଆନାବେଲ ସୁଦରଲ୍ୟାଣ୍ଡ ପଞ୍ଚମ ଓଭରରେ ଡାନି ୱାଟ୍ ହଜ୍ଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ଏହାପରେ ଘରୋଇ ଦଳର ଅଧିନାୟିକା ନାତାଲି ସ୍କିଭର ବ୍ରଣ୍ଟ ଓ ଆଲିସ୍ କ୍ୟାପିସ୍ ସତର୍କତାର ସହ ବ୍ୟାଟିଂ କରିଥିଲେ। କ୍ୟାପିସ୍ 2 ଚୌକା ଏବଂ 1 ଛକା ବଳରେ 23 ରନ୍ କରି ଆଉଟ୍ ହୋଇଥିଲେ। ଅଭିଜ୍ଞ ବ୍ୟାଟର ହିଦ୍ ନାଇଟ୍ ମଧ୍ୟ ନିରାଶ କରିଥିଲେ। 70 ରନ୍ ମଧ୍ୟରେ 4ଟି ୱିକେଟ ହରାଇ ସଙ୍କଟରେ ପଡ଼ିଯାଇଥିଲା ଇଂଲଣ୍ଡ ଦଳ। କିନ୍ତୁ ଇଂଲଣ୍ଡର ବ୍ୟାଟର ଫ୍ରେୟା କେମ୍ପ କ୍ରିଜରେ ଯୋଗଦେବା ପରେ ସ୍ଥିତି ସୁଧୁରିଥିଲା। ସେ ଦର୍ଶନୀୟ ସଟ୍‌ମାନ ଖେଳିଥିଲେ। ଅନ୍ୟପଟରେ ସ୍କିଭର ବ୍ରଣ୍ଟ 45 ବଲ୍‌ରେ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଉଭୟ 80 ରନ୍‌ର ଭାଗୀଦାରି ଗଠନ କରି ଦଳୀୟ ସ୍କୋରକୁ 150ରେ ପହଞ୍ଚାଇ ଦେଇଥିଲେ। ସ୍କିଭର ବ୍ରଣ୍ଟ 58 ଏବଂ କେମ୍ପ 28 ବଲ୍‌ରେ ଦ୍ରୁତ 44 ରନ୍ କରି ଅପରାଜିତ ଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ କିମ୍ ଗ୍ରାଥ୍, ହାମିଲ୍ଟନ, ସୋଫି ମୋଲିନକ୍ସ ଓ ସୁଦରଲ୍ୟାଣ୍ଡ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। ସମସ୍ତ ଖବରର ସଠିକ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜି ପାଇଁ ଖବର ଏତିକି ଥିଲା, ରହିଲି, ନମସ୍କାର।